ସ୍ମିତା ସ୍ପେସିଫିକଲି ଏଇ ପର୍ପଜ ପାଇଁ ଆସିଛି, ଯେତେବେଳେ ଦଳ ତାର ମତ ରଖିବାର ଥିବ ନିଶ୍ଚୟ ସେତେବେଳେ ରଖିବ। ଏଇଟା ଆଜି ଏଇଟା ବିଜେଡି ଗଳାରେ ପ୍ରତାପ ଜେନା କଣ୍ଟା। ପ୍ରତାପ ଜେନାଙ୍କୁ ନେଇ ବିଜେଡି ବଦନାମ, ମୁଖିଆ ବି ବଦନାମ। ପ୍ରଶ୍ନ ପଚାରିଲେ କୁହାଳିଆ ସସ୍ମିତ ହେଉଛନ୍ତି ଥଥମମ। ଗଣମାଧ୍ୟମକୁ ସାମ୍ନା କରିବାକୁ ଡରୁଛନ୍ତି ବହକାଳିଆ ସସ୍ମିତ। ଉପର ମହଲାରୁ ଜବାବ ନ ଦେବା ପାଇଁ ଅଛି କି ନିର୍ଦ୍ଦେଶ? ମହାଙ୍ଗା ଡବଲ ମର୍ଡର ଘଟଣାକୁ ନେଇ ଉଠୁଛି ପଡ଼ୁଛି ରାଜନୀତି। ଅଡୁଆରେ ଖୋଦ୍ ମହାଙ୍ଗାର ବାହୁବଳି ବିଧାୟକ ପ୍ରତାପ ଜେନା, ନରହତ୍ୟା ପରି ସଙ୍ଗୀନ ଅଭିଯୋଗ ଆସିଛି ଏହି ବାହୁବଳି ବିଧାୟକଙ୍କ ବିରୋଧରେ, ଆଉ ଏହାକୁ ନେଇ ଏବେ ଅକଳରେ ପଡ଼ିଯାଇଛି ବିଜେଡି। ନିଜକୁ ସବୁବେଳେ ସଫା କହୁଥିବା ବିଜେଡି ଦଳ ନେତାଙ୍କ ଧଳା କୁର୍ତ୍ତାରେ ଏବେ ଲାଗିଛି କଳା ଛିଟା। ଜନବିରୋଧୀଙ୍କ ବିରୋଧରେ ଆକ୍ସନ ନେବାର ବାହାସ୍ଫୋଟ ମାରୁଥିବା ନେତା ଏବେ ଅକଳରେ। ଏଠି ପ୍ରଶ୍ନ ଉଠୁଛି, ପ୍ରତାପଙ୍କ ବିରୋଧରେ ଏପରି ସଙ୍ଗୀନ ଅଭିଯୋଗ ଆସିବା ପରେ କାହିଁକି ମୁହଁ ଖୋଲିବାକୁ ସାହସ ଜୁଟାଇ ପାରୁନାହାନ୍ତି ବିଜେଡିର ଏହି ନେତାମାନେ? ଆଉ ଥରେ ଶୁଣନ୍ତୁ, ପ୍ରତାପଙ୍କୁ ନେଇ ବିଜେଡିର ନେତାମାନଙ୍କୁ ପ୍ରଶ୍ନ କଲେ କେମିତି ପ୍ରସଙ୍ଗ ଏଡ଼ାଇ ଚାଲିଯାଉଛନ୍ତି ବହକଲିଆ ନେତା ଭାବେ ପରିଚିତ ସାଂସଦ ସସ୍ମିତ ପାତ୍ର। ଯେତେବେଳେ ଦଳ ତାର ମତ ରଖିବାର ଥିବ ଶାନ୍ତିପ୍ରିୟ ମହାଙ୍ଗା ହୋଇଛି ଅଶାନ୍ତ। ଗଲା କେଇ ବର୍ଷ ଭିତରେ ମହାଙ୍ଗାରେ ଗଡ଼ିଲାଣି ପାଞ୍ଚ ମୁଣ୍ଡ, ଆଉ ସବୁ ଘଟଣାରେ ବିବାଦକୁ ଆସିଛନ୍ତି ଖୋଦ୍ ବିଧାୟକ ପ୍ରତାପ ଜେନା। ପ୍ରତାପଙ୍କ ଭୂମିକାକୁ ନେଇ ସବୁଠି ଉଠିଛି ପ୍ରଶ୍ନ, ହେଲେ ଏ ସବୁ ପଛରେ ବିରୋଧୀକୁ ଦାୟୀ କରି ଖସିଯିବାକୁ ଚେଷ୍ଟା କରିଛନ୍ତି ପ୍ରତାପ। ବାରମ୍ବାର ବିରୋଧୀ ହାରିବା ଦ୍ୱାରା ସେମାନେ ଈର୍ଷାନ୍ୱିତ ହୋଇକି ଆମ ବିରୁଦ୍ଧରେ ଏସବୁ ଷଡ଼ଯନ୍ତ୍ର କରୁଛନ୍ତି, ଏବଂ ଆମ ବିରୁଦ୍ଧରେ ଯେଉଁମାନେ ବିରୋଧୀ ଦଳର ନେତାମାନେ ଅଛନ୍ତି, ବିଶେଷ କରି ବିଜେପି ଦଳର ନେତାମାନେ, ବିଶେଷ କରି ମୋ ବିରୁଦ୍ଧରେ ଯିଏ ନିର୍ବାଚନ ଲଢ଼ିଥିଲେ ଶାରଦା ପ୍ରଧାନ ବୁଲୁ, ସେ ଗୋଟିଏ ଷଡ଼ଯନ୍ତ୍ର କରି ଅନ୍ୟମାନଙ୍କୁ ସାଙ୍ଗରେ ନେଇକି ଏପରି ଷଡ଼ଯନ୍ତ୍ର କରୁଛନ୍ତି କି କେମିତି ମୋତେ ଫସେଇବା ପାଇଁ, ଯେହେତୁ ସେମାନେ ରାଜନୀତିରେ ପାରୁନାହାନ୍ତି ମୋତେ ଫସେଇବା ପାଇଁ ଉଦ୍ୟମ କରୁଛନ୍ତି। ମୁଁ ଏ କଥାକୁ ଚ୍ୟାଲେଞ୍ଜ ବି କରିବା ପାଇଁ ଚାହିଁବି କି ଯେଉଁମାନେ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି, ଯେଉଁମାନେ ମୋ ବିରୁଦ୍ଧରେ ମିଛ ଅଭିଯୋଗ ଆଣିଛନ୍ତି, ତାଙ୍କର ବି ଗୋଟେ ନାର୍କୋ ଟେଷ୍ଟ କରାଯାଉ। ସେପଟେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ, ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ରେମୁଣା ବିଧାୟକ ସୁଧାଂଶୁ ପରିଡ଼ାଙ୍କ ବିରୋଧରେ ଦୁର୍ନୀତିର ଅଭିଯୋଗ ଆଣି ବିଜେଡି ମୁଖିଆ ତାଙ୍କୁ ଦଳରୁ ବହିଷ୍କାର କରିଛନ୍ତି। ତେବେ ନରହତ୍ୟା ଭଳି ସଙ୍ଗୀନ ଅଭିଯୋଗ ଆସିଥିବା ପ୍ରତାପ ଜେନା କ'ଣ ଜନବିରୋଧୀ ନୁହନ୍ତି କି ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ। ଏବେ କଥା ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇ ଜଣ ବରିଷ୍ଠ ଦୁଇ ଜଣ ବିଧାୟକକୁ ଜନବିରୋଧୀ କହି ବାହାର କରିଦେଲେ, ଆମର ଖଣ୍ଡପଡ଼ାର ବିଧାୟକକୁ ବାହାର କଲେ ଏବଂ ବହିଷ୍କାର କଲେ, ଏବଂ ରେମୁଣାର ବିଧାୟକକୁ ବାହାର କଲେ। ଏବେ ତାଙ୍କର ସେ ସତ୍ସାହସ ଅଛି କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଯେ ଯଦି ଜନବିରୋଧୀ ସେ ହେଲେ ତାଙ୍କ ନାଁରେ ଯେଉଁଭଳି ସଙ୍ଗୀନ ଅଭିଯୋଗ ଆସୁଛି, ଯେଉଁଟା ମାନ୍ୟବର କୋର୍ଟ ତାଜି ତାହା କହୁଛନ୍ତି, କୋର୍ଟ ସ୍ୱୀକାର କରୁଛନ୍ତି, ଏବଂ କୋର୍ଟ ସବୁ ଦେଖିଲା ପରେ କୋର୍ଟ ନିଜେ କହିଛନ୍ତି, ମାନ୍ୟବର କୋର୍ଟ ତାଙ୍କୁ କହୁଛନ୍ତି ଯେ ତାଙ୍କୁ ତଦନ୍ତ ଅଣାଯାଉ ବୋଲି। ତ ଯଦି କୋର୍ଟ ତାଙ୍କୁ କରୁଛି, ସେ ଘଟଣାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜନବିରୋଧୀ କହି କାର୍ଯ୍ୟାନୁଷ୍ଠାନ ନେବେ କି? ଆଇନ ତା ଆଇନ ସେଇଟା ଜଣେ ଜର୍ଜ ଜେମ୍ସ ଜର୍ଜ ତାପରେ ଅର୍ଡ଼ର କରିଛନ୍ତି, ଯେହେତୁ କୋର୍ଟରେ ପ୍ରସଙ୍ଗଟି ରହିଛି ତାପରେ ମୁଁ କହିବାଟା ଠିକ୍ ହେବନି। ମହାଙ୍ଗା ଡବଲ ମର୍ଡର ଘଟଣାକୁ ନେଇ ରାଜ୍ୟ ରାଜନୀତିରେ ହୋଇଥିଲା କମ୍ପନ, ବିଧାନସଭାରେ ବିରୋଧୀ କରିଥିଲେ ଝଡ଼, ରାସ୍ତାରେ ମଧ୍ୟ ହୋଇଥିଲା ପ୍ରତିବାଦ। ପ୍ରତାପ ଜେନାକୁ ଗିରଫ କରିବା ପାଇଁ ଜୋର ଧରିଥିଲା ଦାବି, ଆଉ ଏବେ କୋର୍ଟଙ୍କ ନିର୍ଦ୍ଦେଶ ପରେ ଅଡ଼ୁଆରେ ପଡ଼ିଯାଇଛନ୍ତି ବାହୁବଳି ବିଧାୟକ ପ୍ରତାପ ଜେନା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।